ଏଠି ବରଫ ତରଳିଲେ ଦୃଶ୍ୟମାନ ହୁଏ ମଣିଷ ମୁଣ୍ଡ ଓ କଙ୍କାଳ, ଗୋଟିଏ କି ଦୁଇଟି ନୁହେଁ, ଶହ ଶହ କଙ୍କାଳ ଓ ମଣିଷ ଖପୁରୀ। ଜାଗାଟିର ନାଁ ହେଉଛି ରୂପକୁଣ୍ଡ। ଉତ୍ତରାଖଣ୍ଡର ହିମାଳୟ ଅଞ୍ଚଳରେ ରହିଛି ଏହି ରହସ୍ୟମୟ ହ୍ରଦ ରୂପକୁଣ୍ଡ, ଯାହା ସମୁଦ୍ର ପତନ ଠାରୁ 5,029 ମିଟର ଉଚ୍ଚରେ, ତେଣୁ ବର୍ଷର ଅଧିକାଂଶ ସମୟରେ ଏହା ବରଫରେ ଢାଙ୍କି ହୋଇ ରହିଥାଏ। ଯେବେ ବରଫ ତରଳେ ଏହି ଭୟଙ୍କର ଦୃଶ୍ୟ ଆସେ ସାମ୍ନାକୁ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଗବେଷଣା ଓ ଅନୁସନ୍ଧାନ ଚାଲିଛି। ଏସବୁ ମଣିଷ କଙ୍କାଳ କାହାର, କେଉଁ ଶତାବ୍ଦୀର, କିଭଳି ଏଠାକୁ ଏସବୁ ଆସିଲା, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ଏବେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଐତିହାସିକ ଓ ବୈଜ୍ଞାନିକମାନେ। ପ୍ରଥମେ ଅନୁମାନ କରାଯାଉଥିଲା ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମରିଥିବା ଜାପାନୀ ସୈନିକମାନଙ୍କର କଙ୍କାଳ। ପୁଣି ଚର୍ଚ୍ଚା ହେଲା ଏହା କାଶ୍ମୀରର ଜେନେରାଲ ଜରୋବର ସିଂ ଓ ତାଙ୍କ ସମର୍ଥକଙ୍କର। ଆଉ କିଛି କହିଲେ ଏହି ଲୋକମାନେ କୌଣସି ସଂକ୍ରାମକ ରୋଗରେ ମରିଛନ୍ତି। ପୁଣି କିଏ ମତ ଦେଲା ଏହା ସ୍ଥାନୀୟ ଆଦିବାସୀଙ୍କ କଙ୍କାଳ। ସେମାନଙ୍କ ପରମ୍ପରାରେ ସମୂହ ଆତ୍ମହତ୍ୟାର ପ୍ରଥା ଚାଲିଥିଲା। ହେଲେ ଉଦ୍ଧାର କରାଯାଇଥିବା ଖପୁରୀ ସବୁକୁ ପରୀକ୍ଷା ନିରୀକ୍ଷା କରି ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଆଉ ଏକ ରହସ୍ୟମୟ କଥା। ମରିଥିବା ଲୋକମାନେ କୌଣସି ଯୁଦ୍ଧରେ ଆହତ ହୋଇନଥିଲେ କିମ୍ବା କୌଣସି ରୋଗରେ ମରିନଥିଲେ। ଏମାନେ ସମସ୍ତେ ମରିଥିଲେ ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିବାରୁ। ଆଉ ଶେଷରେ ସେମାନେ ଉପନୀତ ହେଲେ ଯେ ରୂପକୁଣ୍ଡରେ ପ୍ରତି 12 ବର୍ଷରେ ପଡ଼େ ନନ୍ଦାଦେବୀ ମେଳା। ଏହି ସମୟରେ ନନ୍ଦାଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ମେଳାକୁ ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ମେଳାକୁ ଆସିଥିବା ବେଳେ ଭକ୍ତମାନେ ବରଫ ଝଡ଼ର ସାମ୍ନା କରିଥିଲେ। ବଡ଼ ବଡ଼ ବରଫ ଖଣ୍ଡ ବା କୁଆପଥର ସେମାନଙ୍କ ମୁଣ୍ଡରେ ମାଡ଼ ହୋଇଥିଲା, ଯାହାର ଆକାର ଗୋଟିଏ ଗୋଟିଏ କ୍ରିକେଟ୍ ବଲ୍ ଭଳି ଥିଲା। ଆଉ ସେହି କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। କଙ୍କାଳ ସବୁ ପ୍ରାୟ 850 ବର୍ଷ ତଳର ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବୈଜ୍ଞାନିକମାନେ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ପହଞ୍ଚିବା ପରେ ମଧ୍ୟ ଏବେ ବି ରୂପକୁଣ୍ଡର ହ୍ରଦକୁ ନେଇ ଲୋକଙ୍କ ଭିତରେ ରହିଛି ଅନେକ ରହସ୍ୟମୟ କାହାଣୀ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।